ଦର୍ଶକ ବନ୍ଧୁ ଆପଣଙ୍କୁ ଭାରତରେ ଥିବା ଏମିତି ଏକ ମନ୍ଦିର ଚମତ୍କାର ବିଷୟରେ ଜଣାଇବି ବର୍ଷରେ ଗୋଟିଏ ଥର ମନ୍ଦିର କବାଟ ଏକ ଘଣ୍ଟା ବନ୍ଦ କରାଯାଇଥାଏ ଦର୍ଶକ ବନ୍ଧୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏକ ଘଣ୍ଟା ପରେ ଖୋଲା ଯାଇଥାଏ ତାପରେ ମନ୍ଦିର ଭିତରେ ଏହିସବୁ ଦୃଶ୍ୟ ଦେଖି ପଣ୍ଡିତ ଭକ୍ତଙ୍କ ହୋ ଶୁ ଉଡ଼ିଯାଇଥାଏ ମନ୍ଦିର ଭିତରେ ଖଣ୍ଡିଆ ହୋଇଥିବା ପ୍ରସାଦ ମିଳିଥାଏ ଏବଂ ସିଂହ ହାତ ପଞ୍ଜା ଚିତ୍ର ମାଟିରେ ଦେଖିବାକୁ ମିଳିଥାଏ ହଁ ଦର୍ଶକ ବନ୍ଧୁ ଇଏ ସତ ଘଟଣା ଆପଣଙ୍କୁ ମିଛ ଲାଗୁଥିବ ବର୍ଷରେ ଗୋଟିଏ ଥର ମାତାରାଣୀ ସିଂହ ଉପରେ ବିରାଜମାନ ହୋଇ ଗର୍ଭଗୃହକୁ ଆସିଥାନ୍ତି ପଣ୍ଡିତ ଭକ୍ତଙ୍କ ଦ୍ୱାରା ପ୍ରସାଦ ଦିଆଯାଇଥିବା ମାତାରାଣୀ ଗ୍ରହଣ କରିଥାନ୍ତି ଦର୍ଶକ ବନ୍ଧୁ ଆପଣଙ୍କୁ ବିଶ୍ୱାସ ହେଉନଥିବ କିନ୍ତୁ ଏ ଘଟଣା ସତ ଏହି ମନ୍ଦିର କେଉଁଠି ମନ୍ଦିର ପଛରେ କ'ଣ ରହିଛି ରହସ୍ୟ ଏହି ମନ୍ଦିରର ଚମତ୍କାର କ'ଣ ଅଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ନମସ୍କାର ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ୱାଗତ ଭକ୍ତ୍ୟାନନ୍ଦ ଓଡ଼ିଆଟିଭିକୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଛତିଶଗଡ଼ ଝାଞ୍ଜିର ଚମ୍ପା ଜିଲ୍ଲାରେ ଏକ ବହୁତ ରହସ୍ୟ ମନ୍ଦିର ଅଛି ମହାମାୟା ମନ୍ଦିର ନାମରେ ଜଣାଯାଏ ସବୁ ବର୍ଷ ନବରାତ୍ରି ସପ୍ତମୀ ଦିନ ମନ୍ଦିରରେ ମହାମାୟାଙ୍କ ଚମତ୍କାର ଦେଖିବା ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି ନବରାତ୍ରି ଦିନ ଏହି ମନ୍ଦିର ବିଶେଷ ପୂଜା କରାଯାଇଥାଏ ମନ୍ଦିରରେ ପୂଜାରୀ ଅଟାଗୁଣ୍ଡ ବିଛେଇ ଜମିନ ଉପରେ ପକାନ୍ତି ତା'ପରେ ଅଟାଗୁଣ୍ଡ ଉପରେ ପାନପତ୍ର ରଖନ୍ତି ପାନପତ୍ର ଉପରେ ଲେମ୍ବୁ ଏବଂ ଅନ୍ୟାନ୍ୟ ଭୋଗ ଲଗାନ୍ତି ତା'ପରେ ପୂଜାରୀ ଏକ ଘଣ୍ଟା ପାଇଁ ମନ୍ଦିର କବାଟ ବନ୍ଦ କରିଦିଅନ୍ତି ତା'ପରେ ଏକ ଘଣ୍ଟା ପରେ ପୂଜାରୀ ମନ୍ଦିର କବାଟ ଖୋଲନ୍ତି ସିଂହର ପଞ୍ଜା ଚିତ୍ର ଥାଏ ଏବଂ ମହାମାୟା ଉପସ୍ଥିତି ଥିବାର ପ୍ରମାଣ ମିଳିଥାଏ ଜମିନ ଉପରେ ଅଟାଗୁଣ୍ଡ ବିଛାଯାଇଥିବା ଅଟାଗୁଣ୍ଡ ଉପରେ ସିଂହର ପାଦଚିହ୍ନ ରହିଥାଏ ଏବଂ କୌଣସି କନ୍ୟାର ପାଦଚିହ୍ନ ରହିଥାଏ ତା ସହିତ ମାଆଙ୍କୁ ଲଗାଯାଇଥିବା ପ୍ରସାଦ কম দেখা যাই নবরাত্রি দিন ভক্তমানে মন্দির ভারে ভজন কীর্তন রাতি বারোটা পর্যন্ত হয়ে থাকে এবং মন্দির ট্রস্ট বোর্ড আদেশ রাত্র সাতটার রাত্র বারোটা পর্যন্ত সব মন্দির কবাড বন্ধ করে দিয়ে যাই দর্শক বন্ধু এই মন্দিরে কৌশি রাস্তা না মন্দির ভিতরক যা তা রাতে বারোটা ভিতরে মহামায়া সিংহ উপরে বিজমান হয়ে আসেন দর্শক বন্ধু ইয়ে হচ্ছে হিন্দু ধর্মের আশা ভরসা এবং বিশ্বাস নমস্কার দর্শক বন্ধু আপনার স্বাগত ভক্তিয়ানন্দ ওড়িয়া টিভি দেখাবা দেখ চমৎকার ভিডিওরে জয় জগন্নাথ